ଏ ସଂସାରରେ ପ୍ରକୃତ ଜ୍ଞାନୀ ସିଏ ଯିଏ କେବଳ ପୁସ୍ତକ ଜ୍ଞାନ ନୁହେଁ ବରଂ ନିଜର ପ୍ରକୃତ ସ୍ୱରୂପ ଈଶ୍ୱର ଏବଂ ଜୀବନର ପରମ ଉଦ୍ଦେଶ୍ୟକୁ ବୁଝିଥାଏ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଜନ୍ମ ମୃତ୍ୟୁ ବୃଦ୍ଧାବସ୍ଥା ଏବଂ ରୋଗର ଦୁଃଖକୁ ବୁଝି ଯିଏ ଭଗବାନଙ୍କ ଶରଣରେ ଯାଏ ସେ ହିଁ ପ୍ରକୃତ ଜ୍ଞାନୀ ଏବଂ ସେହି ଜ୍ଞାନୀ ବ୍ୟକ୍ତିର ଲକ୍ଷଣ କ'ଣ? ସେ ନମ୍ର ଏବଂ ଅହଙ୍କାର ଶୂନ୍ୟ। ଏକ ଦ୍ୱିତୀୟରେ ସେ ସମସ୍ତ ଜୀବଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଗୋଟେ କୁକୁରକୁ ମଧ୍ୟ ଗୋଟିଏ ମଣିଷକୁ ମଧ୍ୟ ଗୋଟିଏ ମଶା ମାଛି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଗାଈ ଛେଳି କୁକୁଡ଼ା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତୃତୀୟରେ ସୁଖ ଏବଂ ଦୁଃଖରେ ସମଭାବ। ଏ ସଂସାରରେ ଆମେ ଯାହା ସୁଖ ପାଉଛୁ ଏବଂ ଦୁଃଖ ପାଉଛୁ ଏହି ସ୍ଥିତିରେ ସେ ସମାନ ଭାବରେ ରହିବେ। ଦୁଃଖ ହେଲେ ଦୁଃଖ ଅନୁଭବ କରିବେନି କି ସୁଖ ହେଲେ ଅଧିକ ସୁଖ ବା ଅଧିକ ଖୁସି ହେବେ ନାହିଁ। ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିଥାଏ। ଚତୁର୍ଥ ଆମର ପଞ୍ଚ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଯେଉଁ ଅଛି ନିୟନ୍ତ୍ରଣ କରିଥାନ୍ତି। ପଞ୍ଚମରେ ଭଗବାନଙ୍କ ପ୍ରତି ଭକ୍ତି ଏବଂ ପ୍ରେମ ରଖନ୍ତି। ଭଗବାନଙ୍କୁ ଭଲ ପାଇବେ, ଭକ୍ତି କରିବେ, ସେବା କରିବେ ପ୍ରେମ ଭାବରେ। এইটা ହେଲା ପଞ୍ଚମ। ଷଷ୍ଠ ହେଲା ନିଜ ସ୍ୱାର୍ଥ ନୁହେଁ ସମସ୍ତଙ୍କ କଲ୍ୟାଣ ଚିନ୍ତା କରନ୍ତି। ବିନା ସ୍ୱାର୍ଥରେ ଲୋକମାନଙ୍କର କଲ୍ୟାଣ ଚିନ୍ତା କରିବା ହେଉଛି ଜ୍ଞାନୀ ବ୍ୟକ୍ତିର ଷଷ୍ଠ ଲକ୍ଷଣ। ସଂକ୍ଷେପରେ ଯଦି କହିବା ଯିଏ ଏ ଶରୀର ନୁହଁ ମୁଁ ଦିବ୍ୟ ଆତ୍ମା ଏହାକୁ ଅନୁଭବ କରିଛନ୍ତି ଏବଂ ଏହି ଅନୁଭବ ମାଧ୍ୟମରେ ଭଗବାନଙ୍କର ସେବା ଭକ୍ତି କରୁଛନ୍ତି ଏବଂ ଜୀବମାନଙ୍କର କଲ୍ୟାଣ ପାଇଁ ତାଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି ଏବଂ ତାଙ୍କୁ ଭଗବତ ଉନ୍ମୁଖୀ କରୁଛନ୍ତି ସେ ହିଁ ପ୍ରକୃତ ଜ୍ଞାନୀ। ଭଗବତ ଗୀତାରେ 7 ନମ୍ବର ଅଧ୍ୟାୟ 19 ନମ୍ବର ଶ୍ଲୋକରେ କୁହାଯାଇଛି ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟନ୍ତେ ବାସୁଦେବଃ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମର ଜ୍ଞାନ ସାଧନା ପରେ ଜ୍ଞାନୀ ବ୍ୟକ୍ତି ବୁଝେ ଯେ ବାସୁଦେବ କୃଷ୍ଣ ହିଁ ସବୁକିଛି ଏବଂ ଏହା ଅନୁଭବ କରି ତାଙ୍କର ଶରଣରେ ଯାଏ ଏବଂ ଏହି ମହାତ୍ମା ହେଉଛି ଦୁର୍ଲଭ। ତ ଜ୍ଞାନୀ ବ୍ୟକ୍ତି ହେଉଛି ଯିଏ ଭଗବାନଙ୍କ ଶରଣରେ ଯାଏ ଏବଂ ଲୋକମାନଙ୍କୁ ଭଗବାନଙ୍କ ପାଖକୁ ନେଇଯାଏ। ସେ ହେଉଛି
ଜ୍ଞାନୀ ବ୍ୟକ୍ତି। ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣ ରଖିବେ, ସୁଖ ଦୁଃଖରେ ସମଭାବ ରଖିବେ, ନମ୍ର ଅହଙ୍କାର ଶୂନ୍ୟ ବ୍ୟବହାର କରିବେ ଏବଂ ନିଜ ସ୍ୱାର୍ଥ ପରିତ୍ୟାଗ କରି ଲୋକମାନଙ୍କୁ କଲ୍ୟାଣ ଚିନ୍ତା କରିବେ। ଜୟ ଜଗନ୍ନାଥ।